ନମସ୍କାର। ଇଏ ହେଉଛି ଆଗ୍ରାର ରେଡ୍ ଫୋର୍ଟ, ଯେଉଁଠି ସ୍ୱପ୍ନ ଦେଖିଥିଲେ ତାଜମହଲର ଶାହଜାହାଁ ଏବଂ ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ଥିଲେ ଯୋଧା ଏବଂ ଅନ୍ୟ ଯେଉଁମାନେ ଥିଲେ ରାଣୀମାନେ, ସେମାନେ ମଧ୍ୟ ଏଇଠି ରହୁଥିଲେ ଓ ଯେଉଁଠି ଜାହାଙ୍ଗୀରର ଜନ୍ମ ହୋଇଥିଲା ଏବଂ ଯେଉଁଠି କିଛି ଦିନ ଶାହଜାହାଁକୁ ତାଙ୍କ ନିଜ ପୁଅ ବନ୍ଦୀ କରି ମଧ୍ୟ ରଖିଥିଲା, ଇଏ ହେଉଛି ସେଇ ଜାଗା। ସୁନ୍ଦର ଅତି କାରୁକାର୍ଯ୍ୟ ହୋଇଛି, ଯେଉଁଟା ମୋଗଲ ସାମ୍ରାଜ୍ୟ ବେଳେ ଥିଲା ଏବଂ ଶାହଜାହାଁ ଯେତେବେଳେ ରହୁଥିଲେ, ଏଇଠୁ ହିଁ ସ୍ୱପ୍ନ ଦେଖିଥିଲେ। ଏଠିକାର ଇଟା କାନ୍ଥ ବି ମାନେ କଥା କହୁଛି। ଯେଉଁଟା କହିଲେ ଯଦି ତାଳି ମାରିଦେବେ, ତାହେଲେ ଏଠି ସାଉଣ୍ଡ ରିଫ୍ଲେକ୍ଟ ହୁଏ। ସେଠି ଆମ ପିଲାମାନେ ବୁଲି ଯାଇଥିଲେ ଏବଂ ଗୋଟେ ଏକ ଇତିହାସର ମୂକସାକ୍ଷୀ ଯାହା ଦେଖିବା ପାଇଁ ସେମାନେ ବ୍ୟଗ୍ର ଥିଲେ ଏବଂ ଆମେ ମଧ୍ୟ ଥିଲୁ ସେଠି। ତ କହିବାକୁ ଗଲେ ଏତେ ବହୁତ ଭଲ ଅନୁଭୂତି ଥିଲା। ଆଗ୍ରା ରେଡ୍ ଫୋର୍ଟ ଭିତରେ ଏଣ୍ଟ୍ରି କରିବାକୁ ହେଲେ ଦେଖିବାକୁ କହିବେ, ଲମ୍ବା ଲମ୍ବା ଦୁଇ ପଟେ ଦୁଇଟି ଦିୱାର ଥିଲା। ଇଏ ହେଉଛି ଯେଉଁ ରହିଥିଲେ ଜାହାଙ୍ଗୀର ଏବଂ ତାଙ୍କର ଯେଉଁ ଯାହା ସ୍ଥାନ। କରୁଥା, ଇଏ ସବୁବେଳେ ହେଉଛି କିଛି ଜାହାଙ୍ଗୀର କରୁଛୁ। ମହଲ ଏବଂ ତାର ବାଥଟବଟା ଏଇଟା। ଆକବରୀ ମହଲ। ଜାହାଙ୍ଗୀରର ବାଥଟବ। ଏଇଥିରେ ସେ ଭିତରକୁ ଏମିତି ଯାଉଥିଲା, ଭିତରକୁ ଏମିତି ବାହାରୁଥିଲା। ତ ଏଇଟା ଭିତରେ ଥିଲା, ଏବେ ବାହାରେ ଥୋଇ ଦେଇଛି। ପାଇଁ ଇଏ ହେଉଛି ଜାହାଙ୍ଗୀର ଆଉ ଆକବରୀର ତାଙ୍କ ଯେଉଁ ମହଲ। ଏଇଟା ଥିଲା ରାଣୀମାନଙ୍କ ପାଇଁ, ଯେଉଁଠି ରାଣୀମାନଙ୍କ କଥା ଶୁଣିବା ପାଇଁ ଆସୁଥିଲେ ଏବଂ ବାହାରୁ ଯେଉଁମାନେ ଆସିଲେ, ଏସବୁ ସ୍ଥାନରେ ଠିଆ ହୋଇ ସେସବୁ ଦେଖୁଥିଲେ ଏବଂ ଯେତେବେଳେ ତାଙ୍କର କଥା ଶୁଣାଯାଏ, ତ ତାଙ୍କର ସଭା ବସେ। ତ ଏଇଠୁ ଦେଖାଯାଉଛି ଏମିତି ଏକ ଯୋଉ ସ୍ପଟ ରେଡ୍ ଫୋର୍ଟ ଦେଖିବେ ଅଛି, ଯୋଉଠି ସେଠୁ ଦେଖାଯାଉଛି ରେଡ୍ ଫୋର୍ଟରେ ତାଜମହଲ। ଦୂରରୁ ଦେଖିଲେ, ଯୋଉଠି ତ ଦେଖିଲେ ଏଇଠୁ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଯେ ଭାବେ ଦେଖା ତାଜମହଲ ବହୁତ କେମିତି ପାଖରୁ ଭାବେ ତିଆରି ଦେଖାଯାଉଛି। ହଉଥିଲା, ତାର ଦେଖାଶୁଣା ଏଉଠୁ ରହି କରୁଥିଲେ। ସେ ଏଇଠୁ ସମ୍ପୂର୍ଣ୍ଣ ଭାବେ ଦେଖୁଥିଲେ ଦେଖିପାରୁଥିବେ ଯେ ତାଜମହଲ ତାଜମହଲ ଦୃଶ୍ୟ, କେମିତି ମାନେ ଯୋଉଠି ରେଲିଂ ତିଆରି ହଉଛି ଏବଂ ବହୁତ ନଜର ରଖୁଥିଲେ। ଇଏ ଦୂର ଦୂର ପାଖରେ ପର୍ଯ୍ୟନ୍ତ ଯମୁନା ନଜର ନଦୀ ଏଇଠି ଯମୁନା ନଦୀ ଯାଇଛି। ଯାଇଛି ପାଖରେ। ତ ତାଜମହଲ ଏଇଠି ଆପଣ ଅଛି। ଏଇ ଦେଖୁଥିବେ। ଆମେ ଅଛୁ ରେଡ୍ ଫୋର୍ଟରେ, ଦେଖିପାରିବେ। ଇଏ ହେଉଛି ଇଏ ହେଉଛି ସେଇ ସେଇ ଜାଗା ଦୃଶ୍ୟ ଆକବରୀ ଏବଂ ଐତିହାସିକ ବିଭାଗ। ଜାହାଙ୍ଗୀରଙ୍କ। ଇଏ ହେଉଛି ଆଉ ମାନେ ଯୋଉଠି ମାନେ ଦିବାନେ ଦରବାର, ଏଇଠି ଯୋଉଠି ବସି ତାଙ୍କର ପବ୍ଲିକର ଯୋଉ ଶୁଣାଣି ନିଶାପ କରୁଥିଲେ, ଯିଏ ଯୋଉମାନେ ଶାହଜାହାଁ ଦରବାର ଥିଲେ। ଥିଲେ, ସେଠି ଦରବାର ଆଉ ଲାଗୁଥିଲା। ଏଇ ଇଏ ଏଇ ହେଉଛି ଜାଗା ହେଉଛି ସେଇଠି ଯୋଉଠି ଆପଣ ଦରବାର ଯୋଦ୍ଧା ଜାଗା। ଆକବର ଫିଲ୍ମ ବି ଦେଖିଥିବେ, ଯୋଉଠି ଦରବାର ଲାଗେ। ଫିଲ୍ମରେ ମେକିଂରେ ବି ଶାହଜାହାଁ। ଦେଖେଇଥିବେ ଆପଣମାନଙ୍କୁ। ତ ଆମେ ଆଜି ବୁଲି ଏଠି ବଢ଼ିଆ ଲାଗିଲା। ଯେଉଁ ନବମ ଆନ୍ତରାଷ୍ଟ୍ରୀୟ ତାଜ ଫେଷ୍ଟିଭାଲ ଉପଲକ୍ଷେ ଆମେ ଓଡ଼ିଶା ଟିମ୍ ପହଞ୍ଚି ଏସବୁ ଏକ୍ସପ୍ଲୋର କରିଥିଲୁ, ଭଲ ଲାଗିଲା।